ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୋର ଚ୍ୟାନେଲ ମାନସ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। 2 ଦିନ ହେବ ଆମର ଭିଡ଼ିଓ ଅପଲୋଡ଼ ହୋଇପାରୁନଥିଲା, କାରଣ ମୋର ଦେହ ଅସୁସ୍ଥ ଥିଲା। ଆମେ ଯେଉଁଠୁ ଛାଡ଼ିଥିଲେ ସ୍ୱରବର୍ଣ୍ଣ ଠାରୁ, ବର୍ତ୍ତମାନ ଆଜି ପରବର୍ତ୍ତୀ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଠାରୁ ଆମେ ପଢ଼ା ଆରମ୍ଭ କରିବା। ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ। ସ୍ୱରବର୍ଣ୍ଣ ସାହାଯ୍ୟରେ ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଏ, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ସେଗୁଡ଼ିକ ହେଉଛି, ସେଗୁଡ଼ିକର ସଂଖ୍ୟା ହେଉଛି ସମୁଦାୟ 38ଟି। ସେଗୁଡ଼ିକ ଯଥାକ୍ରମେ କ, ଖ, ଗ, ଘ, ଙ, ଛ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ଗ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ୍ୟ, ର, ଳ, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତେବେ ଏହି ବର୍ଣ୍ଣ ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛେ, ଯଥା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଓ ଅବର୍ଗୀୟ ବ୍ୟଞ୍ଜନ।